जय जगन्नाथ समस्त को भीम्स वर्ल्ड को समस्त को स्वागत। आज भीम मुई अटा रखुली डबारे अटा बा भीम देखते केमती अटा माने बुणीकिना तार मुँह दियो सारा दियो कर नाकरे ता मुँह गाल सब अटा चामचटा के भी से केमती चाटुची खाऊची देखंतु। काकू एते दुष्ट हेलाणी ताको पारी का होनी। बहुत दुष्ट हेलाणी से। पापा काई एमती होचु देखंतु अटा केमती मुँह सारा लगेइची माने हाथ ता देह सारा केमती हसुचु अटा टिके सब सरम बोଳି लाଗୁଛି ହେଇଛି तते देखंतु। ये भଳିଆ ହେଇଛି गोटारे देन ढाଳି ढुଳି कोन करिछि सब अटाको ମୁଁ ତାକୁ କହୁଛି ବୋଲି ସେ ହସୁଛି। ଏନ୍ତି ସବୁ ଅଟା ହୁଁ ଢାଳନ୍ତି ଅଟା ଯାକ କେମିତି ବୁଣିଛି ଦେଖନ୍ତୁ। ମୁଁ ତାକୁ କହିଲାରୁ ସେ ହସୁଛି। ଏନ୍ତି ଅଟା ଢାଳନ୍ତି ଏନ୍ତି ଏନ୍ତି ସବୁ ଅଟା ଢାଳନ୍ତି ବୁଣିକିନା ଏନ୍ତି ବୋଳି ହେଇଛୁ ଦେହ ସାରା। ପାପା ଅଟା ଏମିତି ଢାଳନ୍ତି ସବୁ ଏମିତି ଏମିତି ବୁଣିଛୁ। ଏତେ ଦୁଷ୍ଟ ଦୁଷ୍ଟ ହଉଛି ଦେଖନ୍ତୁ କେମିତି ଚାମଚଟାକୁ ସେ ଦେଖୁଛୁ ଏମିତି ମତେ ପାଟିରେ ପୁରେଇ ରଖିଛି ଜମା ସେ ଚାମଚଟାକୁ ପାଟିରୁ ବି ସେ କାଢୁନି। କଣ ଲାଗିଛି ସେ ତାକୁ ଚାମଚରେ କହନି ଛଡେଇଲେ ବି ପୁରା ସେ କାନ୍ଦୁଛି ଚାମଚକୁ ପୁରା ଦଉନି ଧ୍ୟାନ ଦେଇ କାମୁଡି ଚାମଚଟାକୁ। ହଉଛୁ ସେତେବେଳୁ ଦେ ଦେ ଛାଡ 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 ନା ଦିଆହବନି ଥାଉ ତୁ ଯା ତୁ ଯା। ବାପା ସେ ଚାମଚ ନବ ବୋଲି କଣ ହଉଛି ଦେଖ।